ଆଜି ସନ୍ଧ୍ୟା ଆଳତି କରୁ କରୁ ଏମିତି ହେବ ବୋଲି କେବେ ଭାବିନଥିଲି। ହଁ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଲା। ତ ସକାଳୁ ସକାଳୁ ଉଠିକି ମୁଁ ପ୍ରତିଦିନ ଭଳିଆ, ଯେହେତୁ ପଞ୍ଚୁକ ଚାଲିଛି, ତ ସେଥିପାଇଁକି ମୁଁ ମୁରୁଜ କାଟିବାରେ ଲାଗି ପଡ଼ିଥିଲି। ତ ମୋ ଭଳିଆ ମୋତେ ତ ମୁରୁଜ କାଟିବା ପାଇଁ ବହୁତ ଭଲ ଲାଗେ। କାହାକୁ କାହାକୁ ଏମିତି ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ବାଲୁକା ପୂଜା କରିଦେଇକି ଟିକେ ସୂର୍ଯ୍ୟଙ୍କୁ ବନ୍ଦାପନା କରିଦେଇଥିଲେ, ତ ତା ଭିତରେ ବହୁତ ମଜାମସ୍ତି ବି ହେଇଯାଇଥିଲା। ତ ତାପରେ ଟିକେ ଅସ୍ତ ଗଛ ମୂଳେ ଟିକେ ପୂଜା କରିଦେଇଥିଲୁ। ତାପରେ ଟିକେ ମନ୍ଦିର ଆସି ପୂଜା କରିଦେଇଥିଲୁ। ତାପରେ ନନା ଆସିକି ଆମର ପହଞ୍ଚି ଯାଇଥିଲେ, ତ ନନା ତାଙ୍କର ପୂଜା କାମ ଷ୍ଟାର୍ଟ କରିଦେଇଥିଲେ। ତ ଆମେ ବି ସୂର୍ଯ୍ୟଙ୍କୁ ବୁଡ଼ି ବନ୍ଦାପନା କରିଦେଇଥିଲୁ। ତାପରେ ମନ୍ଦିର ଚାରିପଟେ ବୁଲିକି ଆମ ପୂଜାଟାକୁ ଏଇଠି ଶେଷ କରିଦେଇଥିଲୁ। ତାପରେ ଟିକେ ସମସ୍ତେ ଗୀତ ବଜେଇ ଟିକେ ମନୋରଞ୍ଜନ କରିଦେଇଥିଲେ। ତାପରେ ଟିକେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଇଥିଲେ। ତ ସନ୍ଧ୍ୟା ଆଳତି ଦେଇଦେଇ ଏମିତି ନିଆଁ ଖସି ପଡ଼ିବ ବୋଲି କେହି ଭାବିଥିଲେ, ଜଣଙ୍କର ତ ହାତ ପୁରା ପୋଡ଼ିଗଲା। ତ ମୋ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ଜଣାଇବେ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।